ହାଇ ସାଙ୍ଗମାନେ ଜୟ ଜଗନ୍ନାଥ। ଜଗନ୍ନାଥ। ଚାଲନ୍ତୁ ଚାଲନ୍ତୁ ଦେଖିବା ବନେଇବା ଆଜି ଖରାବେଳ ପାଇଁ କଣ ସୋରିଷ ରୋଷେଇ ବେସର ହବ ଦେଇ ଗୋଟେ ଦେଖନ୍ତୁ। ରାଇ। ଏଠି ଦେଖନ୍ତୁ ମୁଁ ସବୁ ପରିବା ନେଇଯାଇଛି। ଭଣ୍ଡା, ବାଇଗଣ, ଲାଉ, ଟମାଟୋ, ଭେଣ୍ଡି ଯେଉଁ ମସଲା ବାଟି ଅଛି ମସଲା ପାଇଁ ନେଇଛି। ଅଦା, ରସୁଣ, ପିଆଜ, ଟମାଟୋ, ସୋରିଷ, ଜିରା। ପେନ୍ ବସାଇବା, ପେନ୍ରେ ତେଲ ଦେଇକି ଫୁଟଣ ଦେବା। ଫୁଟଣ ଫୁଟିଲା ପରେ ପିଆଜ ଦେବା। ପିଆଜ ଭାଜି ହେଇଗଲାଣି ସେଥିରେ ଦେବା ମସଲା ଯେଉଁ ବାଟିକି ରଖିଥିବା। ସେଥିରେ ଆମେ ପକାଇବା ହଳଦୀ ଗୁଣ୍ଡ, ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଗୁଣ୍ଡ ମସଲା ପକାଇଦେବା। ତାକୁ ଫୁଟାଇବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ସେଥିରେ ସବୁ ପରିବା ଆମେ ଯେଉଁ ରଖିଥିବା ସେଥିରେ ପକାଇଦେବା। ସବୁ ପରିବା ତାପରେ କିଛି ସମୟ ପାଇଁ ଛାଡ଼ିଦେବା ତାକୁ। ଦେଖନ୍ତୁ ଫୁଟି ଆସିଲାଣି ଆମର, ପରିବାକୁ ଆମେ ଟିକେ ଘାଣ୍ଟି ଦେବା। ତାପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଏବେ ପକାଇବା। ଦେଖନ୍ତୁ ଫୁଟି ଆସିଲାଣି, ତାପରେ ଭେଣ୍ଡି ପକାଇଦେବା। ଭେଣ୍ଡିକି ସିଝିବା ପାଇଁ ଛାଡ଼ିଦେବା। ତାପରେ ଟମାଟୋ ପକାଇବା। ଟମାଟୋ ସିଝିଲା ପରେ ସେଥିରେ ଆମେ ଦେବା ଆମ୍ବୁଲ, ଗୋଟେ ଆମ୍ବୁଲ ଦେବା। ଟମାଟୋ ପକାଇছে ନା ଖଟା ଲାଗିବ। କିଛି ସମୟ ପରେ ଦେଖନ୍ତୁ ଆମର ରେଡ଼ି ହେଇଗଲା ଆମ୍ବୁଲ ଝୋଳ ସୋରିଷ ଦେଇକି। ଭିଡ଼ିଓଟି ଯଦି ଏଇ ଭଲ ରେସିପିଟି ଲାଗିଲା କେମିତି ଲାଗିଲା କମେଣ୍ଟ କରିବେ। ଲାଇକ୍, ସେୟାର, ଆଉ କମେଣ୍ଟ ଭିଡ଼ିଓଟି କରିବେ। ଭଲ ଲାଗିଲେ ଲାଇକ୍ ଫଲୋ ସେୟାର କରିବାକୁ ଭୁଲିବେନି। କମେଣ୍ଟ ଆଉ ହଁ, ଫଲୋ ନିଶ୍ଚୟ କରିବାକୁ ଏଇ ଜମା ଭୁଲିବେନି। ରେସିପିଟି ଟ୍ରାଏ କରିବେ। ଆଉ ହଁ, ଗରମ ଭାତ ସହିତ ନିଶ୍ଚୟ ଖାଇବାକୁ ରେସିପିଟି ଟ୍ରାଏ ବହୁତ ଟେଷ୍ଟ କରିବେ। ଲାଗିବ। କେମିତି ଲାଗିଲା କହିବେ। ରହିଲି। ରହିଲି, ବାଏ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ।